ନମସ୍କାର ଓଡ଼ିଶା, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏପ୍ରିଲ ମାସରେ ରବିବାରରେ ସ୍କୁଲରେ ହେବନି ପାଠପଢ଼ା। ଆସନ୍ତା ଏପ୍ରିଲ ମାସରେ ରବିବାର ଦିନ ସ୍କୁଲରେ ବନ୍ଦ ରହିବ ପାଠପଢ଼ା। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରେସ୍ ମିଟ୍ ଡାକି ସୂଚନା ଦେଇଛନ୍ତି। ପୂର୍ବରୁ ରବିବାରରେ ସ୍କୁଲରେ କ୍ଲାସ୍ କରାଯିବା ନେଇ କୁହାଯାଉଥିଲା। କରୋନା ମହାମାରୀ ଯୋଗୁଁ ଦୀର୍ଘଦିନ ସ୍କୁଲ ବନ୍ଦ ରହିବା ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା, ଯାହାଫଳରେ ରବିବାରରେ ସ୍କୁଲରେ କ୍ଲାସ୍ ହେବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ଏହାପରେ ସ୍କୁଲଗୁଡ଼ିକରେ କ୍ଲାସ୍ କରାଯାଉଥିଲା। ଅନ୍ୟପଟେ ଦଶମ ଶ୍ରେଣୀ ପରୀକ୍ଷା ପାଖେଇ ଆସୁଥିବାରୁ ଏପ୍ରିଲ ମାସରୁ ହିଁ ରିମେଡ଼ିଆଲ କ୍ଲାସ୍ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମୁଛି। ଏହିଭଳିଆ ଲାଟେଷ୍ଟ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।